ଶ୍ରମିକ ଭୁଲିନି ଗତ ବର୍ଷର କରୋନା ସମୟର ଦୁର୍ଦ୍ଦଶା। ଏବେ ପୁଣି ଦୁଃଖ ଦେଲାଣି ମହାମାରୀ। କରୋନା ପାଇଁ କଟକଣା ବଢୁଛି, ଶ୍ରମିକଙ୍କ ଚିନ୍ତା ବି ବଢୁଛି। କାମ ବନ୍ଦ ହେଲେ ଖାଇବେ କ'ଣ, କେମିତି ଚଳିବ ଘର? ଗୋଟିଏ ପଟେ କରୋନା ଆକ୍ରାନ୍ତ ହେବାର ଭୟ, ଅନ୍ୟପଟେ ପରିବାର ଚଳାଇବାର ଟେନସନ। ଆଜି ବିଶ୍ୱ ଶ୍ରମିକ ଦିବସରେ ବି କାମ କରିବା ପାଇଁ ଘରୁ ବାହାରି ଆସିଛି ଶ୍ରମିକ। ଶ୍ରମିକଙ୍କୁ ସମ୍ମାନ ଦେବାକୁ ଯାଇ ପ୍ରତ୍ୟେକ ବର୍ଷ ମେ ଏକ ତାରିଖରେ ଶ୍ରମିକ ଦିବସ ପାଳନ କରାଯାଉଛି। ହେଲେ ଶ୍ରମିକଙ୍କୁ କ'ଣ ଆଜି ଉଚିତ ସମ୍ମାନ ମିଳିପାରିଛି? ମନରେଗା ଭଳି ବିଭିନ୍ନ କର୍ମ ନିଯୁକ୍ତି ଯୋଜନାରେ ରାଜ୍ୟ ସରକାର କାମ ଯୋଗାଉଥିବା କହୁଛନ୍ତି, ହେଲେ ଏହା କେବଳ କାଗଜ କଲମରେ ସୀମିତ ଥିବା ଦେଖିବାକୁ ମିଳୁଛି। ଲୋକ ଗାଁ ଭୋକ ବି କଲେ ଆଇଲେ ବାହାରକୁ, ବାହାରେ ଚଳିବା ବି ସେମାନଙ୍କର ଅସୁବିଧା ହେଉଛି। ଏଇଠି ଅବିକା ନୁହଁ, ଗଲା ବର୍ଷଠୁ ଏ ବର୍ଷ ଦୁଇ ବର୍ଷ ହେଇଗଲା। ଆମେ ତ ଗରିବ ଲୋକ, ମୂର୍ଖ ଲୋକ, ଆମେ ସକାଳେ ଆମ ପାଖ ଆମେ ଯଦି ପଦେ ପଦେ ଜଣେଇଲୁ, କିଏ ଯଦି ଶୁଣିଲା ତ ନ ଶୁଣିଲା ନାହିଁ, ଚୁପଚାପ ଦେଇ ରହୁ, ତାପର ଦିନ କ'ଣ ଆମ କର୍ମକୁ ଆମେ ଦେଖିବୁ। ଯେ କି ଦେଖନ୍ତୁ, ଆଜି ଲକଡାଉନରେ ବାବୁମାନେ ଭଲ ପରମରେ ବସିଛନ୍ତି, ସେମାନେ ଦରମା ପତ୍ର ପାଇଲେ, ଭଲ ମନ୍ଦ କଲେ, ଆମେ ଭୋକ ବି କଲେ ଧାଇଁ ଆଇଲୁ ଫେରେ ଚକକୁ। କାମ ନ କଲେ ତ ପରିବାର କେମିତି ପୋଷିବ? ଦିନକ ପାଇଁ ଆମେ ଯଦି ଛୁଟି ନେଇଯିବୁ ବୋଲେ ଆମ ପରିବାର ଉପବାସ ରହିବ ନାହିଁ। ସାର୍ କେହି ଦେଇନାହାନ୍ତି ଲେବର କାର୍ଡ଼, ଏମିତି ଆଗେ ଆମେ କାମ କରିକିରି ଦିନ ମଜୁରୀ ଖଟୁଛୁ, ଆଉ ଦିନ ସାରା ଏମିତି କାମ କଲେ ସନ୍ଧ୍ୟାବେଳକୁ ନେଇକିରି ପରିବାରକୁ ଦେଉଛୁ, ଚଳଉଛୁ ଫ୍ୟାମିଲି। କରୋନା ଖାଲି କହୁଛନ୍ତି, କିନ୍ତୁ ଆମେ ଏସବୁ ତ କାହିଁ ଆମେ ଜାଣିନୁ, ଆମେ ତ କାମ କରିବା ବିଷୟରେ ଆମେ ଖାଲି ଜାଣିଛୁ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଶ୍ରମିକ ବାହାର ରାଜ୍ୟରେ କାମ କରୁଛନ୍ତି। ନିଜ ଜିଲ୍ଲାରେ ସରକାରୀ ଯୋଜନାରେ କାମ ମିଳୁନଥିବାରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏବେ କରୋନା ସ୍ଥିତିରେ ଶ୍ରମିକମାନେ ଗାଁ ମୁହାଁ ହୋଇଛନ୍ତି, ହେଲେ କାମ ମିଳୁନଥିବାରୁ ଘରେ ହାତ ବାନ୍ଧି ବସିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ନିଜର ଅପାରଗତାକୁ ଲୁଚାଇବାକୁ ଯାଇ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦିବାରେ ବ୍ୟସ୍ତ ଥିବା ଦେଖିବାକୁ ମିଳୁଛି। ଏବେ ବହୁତ କଷ୍ଟରେ ଆଗ ଚଳୁଛି। କ'ଣ କଷ୍ଟ? କ'ଣ କଷ୍ଟ ବୋଲେ, ପିଲାଯାକ ବିଦେଶରେ ରହିଲେ ପଇସା ପତ୍ର ନାହିଁ, ଦେବାକୁ ନାହିଁ, ଯିବାକୁ ନାହିଁ, ମୋତେ ମିଳିବାକୁ ନାହିଁ, ଏଇ ପ୍ରକାର ଲୁଣ ମରିଚ ଫୁଣ ମରିଚ କରିକିରି ପିନ୍ଧିଲେ ପେଟ ଭରିଦେଉଛି। ମାନସିକ ସ୍ଥିତି ବୋଲେ ପରିସ୍ଥିତି ମୋର ବହୁତ ଖରାପ ଅଛି ଏଗା, କାହିଁକି ନା ପଇସା ମୋତେ କୁଆଡ଼ୁ ଆସିବାକୁ ନାହିଁ। ହଁ, ପିଲାମାନଙ୍କର କାମ ଚାଲିଲେ ଏମିତି ଦେତେ କି କ'ଣ କରତେ, ସେଟା ତ ହେଉନି ଏବେ। ଆଜ୍ଞା, ଗୁଜୁରାଟରେ ଆମେ କାମ କରୁଥିଲୁ, ସୁରାଟ ସହରରେ। ଆମେ ଆସିବାର ଗୋଟେ 15 ଦିନ ହେଇଗଲାଣି, ଆଉ ଆସନ୍ତା ବର୍ଷ 2020ରେ ବି ଆସିଥିଲୁ। ଆହୁରି ଆମର ରାଜ୍ୟ ସରକାର ବି କୌଣସି ଆମର ହେଲ୍ପ କଲେ ନାହିଁ, ଆଉ ଆମେ କ'ଣ କାମ ଧନ୍ଦା କରୁ? ଆମ ରାଜ୍ୟରେ ତ କୌଣସି କାମ ଧନ୍ଦା ନାହିଁ, କି ଆମ ସରକାର ବି କୌଣସି ପଦକ୍ଷେପ ନେଉନାହାନ୍ତି। ଯେ ଆସନ୍ତା ବର୍ଷ ଆମକୁ କଲେକ୍ଟର ଅଫିସରୁ ବି ଫୋନ୍ ଆସିଥିଲା, ଆପଣ କାମ କରିବାକୁ ଚାହୁଁଛନ୍ତି କି? ଆମେ କହିଲୁ ହଁ ଆଜ୍ଞା, କାମ କରିବାକୁ ଚାହୁଁଛନ୍ତି। କହିଲେ କୌଣସି ତାଙ୍କର ବି କୌଣସି କାମ ହେଲା ନାହିଁ, କି କୌଣସି ଫୋନ୍ ଆସିଲା ନାହିଁ, କି କିଛି ନାହିଁ। ହେଲେ ଆଜ୍ଞା କ'ଣ କରୁ ଆମେ? ଆମର ପରିବାର ପାଇଁ ବୋଲି ବହୁତ ଆମର ବିପଦ ଆସିଲାଣି, ଆମେ ଚଳଚଳି ବି ବହୁତ ଖରାପ ଆସିଲା, ସମୟ ବି ବହୁତ ଖରାପ। ଏ କରୋନା ପାଇଲେ ଘଡ଼ି ଘଡ଼ି ଆଜ୍ଞା, ଏ କରୋନା ପାଇଲେ କ'ଣ ଆମେ କରୁ, କ'ଣ କରୁ? କରୋନା ଯୋଗୁଁ ଏବେ ଶ୍ରମିକଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଲାଣି। ଠିକ୍ ଭାବେ କାମ ମିଳୁନଥିବାରୁ ଶ୍ରମିକମାନେ ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଚିନ୍ମୟୀ ସାହୁ, ସୁଶାନ୍ତ ସାହୁ ଓ ଆସିକାରୁ କ୍ଷୀରୋଦ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।